ଶୀତଦିନେ ଆମେ ବିଭିନ୍ନ ସଂକ୍ରମଣର ଶିକାର ହୋଇଥାଉ। ତେଣୁ ସଂକ୍ରମଣ ଜନିତ ରୋଗରୁ ରକ୍ଷା ପାଇବାକୁ ହେଲେ ଆମକୁ ପୃଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିବ। ଖାଦ୍ୟ ଏକ୍ସପର୍ଟଙ୍କ ମତରେ ଶୀତ ଋତୁରେ ମୂଳା ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ମୂଳାରେ ଭିଟାମିନ୍ ସି, କ୍ୟାଲସିୟମ୍, ଆଣ୍ଟିଅକ୍ସିଡେଣ୍ଟ ଗୁଣ ଭରପୁର ଥିବାରୁ ଡାଇବେଟିସ୍, କ୍ୟାନ୍ସର ଓ ସଂକ୍ରମଣ ଜନିତ ରୋଗରୁ ରକ୍ଷା କରିଥାଏ। ମୂଳାକୁ ଆପଣ ପରିବା ରୂପେ ରାନ୍ଧିକରି ଖାଇପାରିବେ, ଏହାକୁ ସାଲାଡ୍ ଭାବେ ମଧ୍ୟ ଖାଇପାରିବେ। ଆସନ୍ତୁ ଜାଣିବା ମୂଳା ଖାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ। ମୂଳାରେ ଭିଟାମିନ୍, କ୍ୟାଲସିୟମ୍, ଆଇରନ୍, ଫଲିକ୍ ଏସିଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ କ୍ୟାନ୍ସର କୋଷ ବୃଦ୍ଧିକୁ ରୋକିଥାଏ। ଏହା ପାକସ୍ଥଳୀ, ଖାଦ୍ୟନଳୀ, ମୁହଁ ଓ କିଡ଼ନୀ କ୍ୟାନ୍ସରରୁ ରକ୍ଷା କରିଥାଏ। ସବୁଦିନ ଖାଲି ପେଟରେ କଞ୍ଚା ମୂଳା ଖାଇବା ଦ୍ୱାରା ଜଣ୍ଡିସ୍ ରୋଗରୁ ରକ୍ଷା ମିଳିଥାଏ। ଯେଉଁମାନଙ୍କ ପରିସ୍ରା ଦୋଷ, ପରିସ୍ରା ପୋଡ଼ା ଥାଏ, ମୂଳା ଖାଇବା ଦ୍ୱାରା ଉପଶମ ମିଳିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରରେ ବ୍ଲଡ୍ ସୁଗାରକୁ କମାଇବା ସହ ଡାଇବେଟିସ୍ ହେବାକୁ ରୋକିଥାଏ। ପ୍ରାୟତଃ ଶୀତଦିନେ ଥଣ୍ଡା, ସର୍ଦ୍ଦି ଆଦି ଋତୁ ପରିବର୍ତ୍ତନକାଳୀନ ରୋଗ ହୋଇଥାଏ। ମୂଳା ଖାଇବା ଦ୍ୱାରା ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଇମ୍ୟୁନିଟି କ୍ଷମତା ବଢ଼ାଇବା ସହ ଥଣ୍ଡା ଆଦି ରୋଗରୁ ରକ୍ଷା କରିଥାଏ। ଯେଉଁ ଲୋକ ନିଜର ଓଜନ କମାଇବାକୁ ଚାହୁଁଛନ୍ତି ସେମାନେ ଖାଦ୍ୟରେ ଅଧିକ ମୂଳା ସାମିଲ କରନ୍ତୁ। ମୂଳାକୁ ଲେମ୍ବୁ ରସ ଓ ଲୁଣ ସହିତ ମିଶାଇ ସାଲାଡ୍ ଭାବରେ ଖାଇଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ, ଫଳରେ ଓଜନ ହ୍ରାସ ହୋଇଥାଏ। ଯଦି ଆପଣଙ୍କ ମୁହଁରେ ବ୍ରଣ ହୋଇଛି ତେବେ ସେହି ସ୍ଥାନରେ ଖଣ୍ଡିଏ ମୂଳା କାଟି ଘଷନ୍ତୁ। କିଛି ସମୟ ପରେ ଥଣ୍ଡା ପାଣିରେ ଧୋଇଦିଅନ୍ତୁ। ଏପରି କିଛି ଦିନ କରିବା ପରେ ମୁହଁରୁ ଦାଗ, କଳା ଚିହ୍ନ ଦୂର ହେବା ସହିତ ମୁହଁରେ ଉଜ୍ଜ୍ୱଳତା ଆସିଥାଏ। ଏଥିସହ ଯେଉଁ ଲୋକଙ୍କ ପାଇରିଆ ସମସ୍ୟା ଥାଏ ସେମାନେ ମୂଳା ରସକୁ ଦାନ୍ତ ଓ ମାଢ଼ିରେ 2-3 ଥର ଘଷି କୁଳି କରିବା ଆବଶ୍ୟକ। ଏହାଛଡ଼ା ମୂଳା ସାଲାଡ଼ ଖାଇବା ଦ୍ୱାରା ଦାନ୍ତ ଓ ମାଢ଼ି ମଜବୁତ ହୋଇଥାଏ।